नमस्कार, मु सिद्धार्थ षडंगी। मु गोटे कार्डियोथोरैसिक एंड वास्कुलर सर्जन एटी वाशिंगटन यूनिवर्सिटी इन सेंट लुइस बॉयज ज्यूइश हॉस्पिटल रे। एबे जो द्वितीय वेव होची इंडिया रे, जो थरी कि बहुत लोक कोविड रे आक्रांत हो मृत्युवरण करछन्ती, ସେଥିରେ ଯେତେବେଳକୁ ସେମାନେ କନଭେନ୍ସନାଲ ଥେରାପିଜ୍, ମେଡ଼ିକାଲ ଥେରାପି ହେଉ, ଭେଣ୍ଟିଲେଟରି ମ୍ୟାନେଜମେଣ୍ଟ ହେଉ, ଏହିସବୁ ଜିନିଷରେ ଯେତେବେଳକୁ ତାଙ୍କର ଠିକ୍ ହେଇପାରୁନାହାନ୍ତି, ସେମାନେ କୋଭିଡ଼ରେ ଲଙ୍ଗ ଫେଲିୟର ହେଉଛି, ଆଡ଼ଭାନ୍ସଡ଼ ଲଙ୍ଗ ଡିଜିଜ୍ ରହୁଛି, ସେଇଥିରେ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍ ଅର୍ ଏକ୍ମୋ ଫର୍ ସର୍ଟ ଭିନୋ ଭିନସ୍ ଏକ୍ମୋ ଦିଆଯାଉଛି। ଏଠି ଆମେ ଯେବେଠୁ କୋଭିଡ୍ ଆରମ୍ଭ ହେଲାଣି, ମୋର ମନେ ଅଛି ମାର୍ଚ୍ଚ 16, 2020ରେ ଡିକ୍ଲେୟାର ହେଲା ପ୍ୟାଣ୍ଡେମିକ। ମାର୍ଚ୍ଚ 27ରେ ସେତେବେଳକୁ ଆମେ ଫାର୍ଷ୍ଟ କୋଭିଡ୍ ଏକ୍ମୋ ଭିନୋ ଭିନସ୍ ଏକ୍ମୋ ଏଠି କରିଥିଲୁ। ତା'ପରଠୁ ଅଲମୋଷ୍ଟ ଆବାଉଟ 100 ଜଣଙ୍କୁ ଆମେ କ୍ୟାନୁଲେସନ୍ କରିସାରିଲୁଣି। ସେଥିରେ ଦେଖାଯାଉଛି କି ହୁଏତ ଯେତେବେଳକୁ ମଲ୍ଟି ଅର୍ଗାନ୍ ଫେଲିୟର ହେଉଛି, ଦିଟ୍ସ ଏ ଡିଫରେଣ୍ଟ ପ୍ରପୋଜିସନ୍, ବଟ୍ ଯେତେବେଳକୁ ସିଙ୍ଗଲ ଅର୍ଗାନ୍ ଫେଲିୟର ହେଉଛି, ଲଙ୍ଗ ଫେଲିୟର ହେଉଛି, ସେତେବେଳେ ଭିନୋ ଭିନସ୍ ଏକ୍ମୋ ଇଜ୍ ଡେଫିନେଟଲି ଏ ସୁପିରିୟର ଫର୍ମ ଅଫ୍ ଥେରାପି। ଏଥିରେ ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଫାର୍ଷ୍ଟ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ୁଛି କି କେଉଁ ପେସେଣ୍ଟସ୍ ମାନେ ଭିନୋ ଭିନସ୍ ଏକ୍ମୋରେ ବେନିଫିଟ୍ କରିବେ, ଆଉ କେଉଁ କେଉଁ ପେସେଣ୍ଟସ୍ ମାନେ ବେନିଫିଟ୍ କରିବେ ନାହିଁ। ବିକଜ୍ ସବୁ କ୍ଷେତ୍ରରେ ଭିନୋ ଭିନସ୍ ଏକ୍ମୋ କିମ୍ବା କିଛି ବି ଆଡ଼ଭାନ୍ସଡ଼ ଫର୍ମସ୍ ଅଫ୍ ଥେରାପି ଦେଲାବେଳକୁ ଦେର୍ ଇଜ୍ ଅଲୱେଜ୍ ଏ ରିସ୍କ ଅଫ୍ ପ୍ରବ୍ଲମ୍ସ ଆସୋସିଏଟେଡ଼୍ ୱିଥ୍ ଇଟ୍। ସୋ ୱିଥ୍ ଦି ଆଡ଼ଭାଣ୍ଟେଜେସ୍ ଦେର୍ ଆର୍ ସର୍ଟନ୍ ଡିସ୍ଆଡ଼ଭାଣ୍ଟେଜେସ୍ ଟୁ, ଯେଉଁଟାକି ଆମକୁ ଡେ ଟୁ ଡେ ହିସାବରେ ସଲ୍ଭ କରିବାକୁ ପଡ଼ୁଛି। ତ ଆଇଡିଆଲ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଏକ୍ମୋ ହୋଇପାରିବେ, ଯେଉଁମାନଙ୍କର ବଡି ମାସ୍ ଇଣ୍ଡେକ୍ସ ଇଜ୍ ଲେସ୍ ଦେନ୍ 45, ଆମର ଏଠି କଟ୍ ଅଫ୍ ଭାଲ୍ୟୁ ହେଉଛି BMI ଅଫ୍ 45। BMI 45ରୁ ଉର୍ଦ୍ଧ୍ୱ ହେଲେ ଆମେ ୟୁଜୁଆଲି କୋଭିଡ୍ ଏକ୍ମୋ ଇନଷ୍ଟିଚ୍ୟୁଟ୍ କରୁନାହିଁ। ଦ ରିଜନ୍ ବିଙ୍ଗ୍ କି ଆମର ଯେଉଁ କନଭେନ୍ସନାଲ୍ ପମ୍ପସ୍ ଅଛି, ସେଥିରେ ମ୍ୟାକ୍ସିମମ୍ ୟୁ କ୍ୟାନ୍ ଗୋ ଅପ୍ ଟୁ 6 liters ଅଫ୍ ଫ୍ଲୋ, ୱିଚ୍ ଇଜ୍ ଅ କାର୍ଡିଆକ୍ ଆଉଟ୍ପୁଟ୍ ଇନ୍ ନର୍ମାଲ ଇଣ୍ଡିଭିଜୁଆଲ। ଯେଉଁମାନେ ଟିକେ ମୋଟା ଅଛନ୍ତି କି ତାଙ୍କର BMI ଅଧିକା ରହୁଛି, ତାଙ୍କର କାର୍ଡିଆକ୍ ଆଉଟ୍ପୁଟ୍ ବି ବେଶୀ ଥାଏ, ତ ତାକୁ ମ୍ୟାଚ୍ କରିବା ମୁସ୍କିଲ ହୁଏ ଅନ୍ ଏନ୍ ଏକ୍ମୋ ସର୍କିଟ୍। ପ୍ଲସ୍ ସେମାନେ ଅଧିକାଂଶ ସମୟ ମେଟାବଲିକ୍ ସିଣ୍ଡ୍ରୋମ୍ରେ ଥାଆନ୍ତି, ଡାଇବେଟିକ୍ ଥାଆନ୍ତି, ତ ସେମାନଙ୍କୁ ଏକ୍ମୋ ଥେରାପି ଦିଆଗଲେ କମ୍ପ୍ଲିକେସନ୍ସର ରେଟ୍ସ ବହୁତ ବେଶୀ ଥାଏ। ସୋ ଆଉ ଗୋଟେ ସିଚୁଏସନ୍ ହେଲା କି ଯେଉଁମାନଙ୍କର ସିଙ୍ଗଲ ଲଙ୍ଗ ଫେଲିୟର ହୋଇଥିବ, ସିଙ୍ଗଲ ଅର୍ଗାନ୍ ଫେଲିୟର ହୋଇଥିବ, ଅଧିକାଂଶ ସମୟରେ ଲଙ୍ଗ ଫେଲିୟର ଯାହାର ହୁଏ, ତାକୁ ସେମାନେ ଯଦି ଭେଣ୍ଟିଲେଟରୀ ମ୍ୟାକ୍ସିମମ୍ ଭେଣ୍ଟିଲେଟରୀ ସେଟିଂସରେ ବି ସେମାନେ ଇମ୍ପ୍ରୁଭ୍ କରନ୍ତି ନାହିଁ, ଆଉ ବିଭିନ୍ନ ପ୍ରକାର ଟେକ୍ନିକ୍ସ ଅଛି ଯେଉଁମାନଙ୍କର ଲାଇକ୍ ଦେ ଆର୍ ପ୍ରୋନ୍ଡ ଅଲ୍ସୋ, ତାଙ୍କର ଭେଣ୍ଟିଲେସନ୍ ଷ୍ଟ୍ରାଟେଜିସ୍ରେ ମାନେ ଚିତ୍ ହେଇକି ନ ଶୋଇକି ତାକୁ ଓଲଟା କରିକି ଶୋଇବେ ମୁହଁ ମାଡ଼ିକି, ସେଇ ଥେରାପି ବି ଦିଆଯାଉଛି, ଆଉ ସେଥିରେ ବି କିଛି ଲୋକ ଭଲ ହେଇକି ଯାଉଛନ୍ତି। ବଟ୍ ଆଉ ଗୋଟେ ଜିନିଷ ହେଲା କି ଲଙ୍ଗ ଫେଲିୟର ସହିତ ଯଦି ମଲ୍ଟି ଅର୍ଗାନ୍ ଫେଲିୟର ଥିବ, ଦ୍ୟାଟ୍ ଇଜ୍ ଏଗେନ୍ ଏ ପ୍ରୋବ୍ଲେମ୍। ବିକଜ୍ ସବୁଠୁ ବେଶୀ ହେଲେ କିଡ଼ନି ଫେଲିୟର ହେଲେ ଆମେ ସେଇଟାକୁ ଡାୟାଲିସିସ୍, କଣ୍ଟିନ୍ୟୁଅସ୍ ଭିନୋ ଭିନସ୍ ଡାୟାଲିସିସ୍ରେ ଆମେ ତାକୁ ସପୋର୍ଟ କରିପାରିବା। ବଟ୍ ଯଦି ହାର୍ଟ ଫେଲିୟର ଥିବ କି ଲିଭର ଫେଲିୟର ଥିବ, ମଲ୍ଟି ଅର୍ଗାନ୍ ଫେଲିୟର ଥିଲେ ସେଇଟା ପ୍ରବ୍ଲେମାଟିକ୍ ହୁଏ, ବ୍ଲିଡ଼ିଂ କମ୍ପ୍ଲିକେସନ୍ସ ବଢ଼ିଯାଏ ଏକ୍ମୋରେ। ତ ଏଇ କିଛି ଗୋଟେ କ୍ରାଇଟେରିଆ। ଆଉ ଗୋଟେ କ୍ରାଇଟେରିଆ ରହୁଛି କି ଯଦି 10 ହେଲାଣି ଭେଣ୍ଟିଲେସନ୍ରେ ଅଲରେଡ଼ି ଅଛି, ତା'ମାନେ ଚାନ୍ସେସ୍ ଅଫ୍ ଆଡ଼ଭାନ୍ସଡ଼ ଲଙ୍ଗ ଫାଇବ୍ରୋସିସ୍ ଇଜ୍ ମୋର୍। ସୋ ଏକ୍ମୋ ଥେରାପିରେ ଆମେ ଟେମ୍ପୋରାଇଜ୍ ତ କରିଦେଇପାରିବୁ, କିନ୍ତୁ ସେଥିରେ କ'ଣ ହେବ କି ଲଙ୍ଗର ମେକାନିଜମ୍ଟା ଫେରି ଆସିବ କି ନାହିଁ, ତା'ର ରେଟ୍ସଟା କମିଯାଏ,
the longer they remain on the ventilator before being considered for ECMO. So ame seithipai gote early on approach no usually within 3 to 4 days of intubation jana padi jae ki ko patient improve karibo nahi ki ko patient improve karibo jodi improvement kari paruni aa si anya criteria gura meet karuchi age criteria hala BMI ra criteria hala ki organ multiple organ dysfunction ra criteria hala sesu criteria jodi meet karuchi tale ame taku jaldi ECMO therapy re pakai thau ଆଉ ଗୋଟେ ଜିନିଷ ହେଲା କି କ୍ୟାନୁଲେସନ୍ ଷ୍ଟ୍ରାଟେଜି ସୋ ମୋଷ୍ଟ ଏକ୍ମୋର ମାନେ କ'ଣ ଏକ୍ମୋର ମାନେ ହେଉଛି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିନେସନ୍ ଏଥିରେ ଲଙ୍ଗସ୍ର ପ୍ରାଇମେରୀ କାମ ହେଲା ଅମ୍ଳଜାନ ଦେଇକି ବିଶୁଦ୍ଧ ରକ୍ତକୁ ଶୁଦ୍ଧ କରିବା ଯେଉଁଥିରେ କି ଏଇଟା ଫେଲ୍ କରିଯାଏ କୋଭିଡ୍ ARDSରେ ଯେଉଁଥିରେ କି ଲଙ୍ଗସ୍ଟା ପାର୍ଟିସିପେଟ୍ କରିପାରେନି